ଆଜି ଆମେ ଭଦ୍ରକ ସହର ବୁଲୁ ବୁଲୁ ବିୟରଟା ଇଚ୍ଛା ହେଲା ପିଇଦେଲା ପରେ ଗୋଟେ ଯିବା ବିୟର ପିଇବାକୁ। ଏଇ ବିୟର ଯାଇକି ଗୋଟେ ଦୋକାନରୁ ବିୟର ପିଇକି ବାପ ଛୁଆ ବିୟର ପିଇ ଦେଇକି ଫେର ପିଉନ ପଳେଇଲୁ ଟିକେ ବିୟର ପିଇଲା ସଫା ଟାଇମ୍ କରିଦେଲେ ତାପରେ ଟିକେ ମୋ ପୁଅ ପିଇଲା ଟିକେ ମୁଁ ପିଇଲି ଟିକେ ପୁଅ ପିଇଲା ଟିକେ ମୁଁ ପିଇଲି ଟିକେ ତା ମା ପିଇଲା ଟିକେ ପୁଅ ପିଇଲା ଟିକେ ତା ବାପ ପିଇଲା ଟିକେ ମୁଁ ପିଇଲି ଟିକେ ପୁଣି ମୁଁ ପିଇଲି ଟିକେ ତା ପିଇଲେ ମା ପିଇଲା ଟିକେ ପୁଣି ତା ପୁଅ ପିଇଲା ଟିକେ ଏରମ ପିଇ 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 ଏ ବୋତଲଟାକୁ ଆମେ ସାରିଦେଲୁ। ସାରିଦେଲା ପରେ ଫେର ତ ଗନୁ ଯାଇକି ବୁଲି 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 ଏଇ ବୁଲି ଦେଖେ ବୁଲି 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 ବୁଲୁଛୁ ତ ଆଉ ବୁଲି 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 ବିୟରଟାକୁ ସାରି ଦେଇକି ଆସିଲୁ।